ଜଳନ୍ତା ଗାଡ଼ିରେ ବିଦ୍ୟୁତ ତାର ଲାଗି ଜଳିଗଲା ଟ୍ରକ୍। ଏଗାର କେବି ବିଦ୍ୟୁତ ତାର ସଂଯୋଗରେ ଆସି ଜଳିଗଲା ଟ୍ରକ୍। ସୂଚନା ଅନୁଯାୟୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜଙ୍କ ଗ୍ରାମ ପଞ୍ଚାୟତ ହାସିଲପୁର ଛକ ନିକଟରୁ ରାଉରକେଲା ଅଭିମୁଖେ ଏକ ଛଣ ବୁଝେଇ ଗାଡ଼ି ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଯାଇଥିବା ବେଳେ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ଗଣିଜାଙ୍କ ନିକଟରେ ଥିବା କପାଳି ନଦୀରେ ଗାଡ଼ିଟିକୁ ପୂରାଇ ଦେଇଥିଲେ। ପରେ ଖବର ପାଇ ଆଗରପଡ଼ାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ନିଆଁ ଲିଭାଇଥିଲା। ଭଦ୍ରକରୁ ସୁନିତା ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।